ପ୍ରଦାନାଳରେ ବ୍ୟାପକ ଅନିୟମିତତା। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ନିଶ୍ଚିନ୍ତ କୋଇଲି ତହସିଲ ଅଧୀନରେ 13ଟି ରାଜସ୍ୱ ଅଧିକାରୀଙ୍କ କାର୍ଯ୍ୟାଳୟ ଓ 41ଗୋଟି ପଞ୍ଚାୟତ ରହିଛି। ଫନି ଘରଭଙ୍ଗା ତାଲିକା ପ୍ରସ୍ତୁତି ବେଳେ ତହସିଲ କର୍ମଚାରୀ ଆଖିବୁଜା ଦୁର୍ନୀତି କରି ଏବେ ହରଡ଼ଘଣାରେ। ସେପଟେ ଦୁର୍ନୀତି ହେଉଥିବା ଖବର ପାଇ ତଥ୍ୟ ମାଗିଥିଲେ ଆଶିଷ ପଣ୍ଡା ନାମକ ଜଣେ ଗଣମାଧ୍ୟମ ପ୍ରତିନିଧି, କିନ୍ତୁ ଦୀର୍ଘ ଦେଢ଼ ମାସ ଧରି ଦୌଡ଼ିଥିଲେ ବି ତଥ୍ୟ ପାଇବାରେ ବିଳମ୍ବ ହେଉଥିଲେ। ଏ ସମ୍ପର୍କରେ ତଥ୍ୟ ନ ଦେବାରୁ ନିଜ ସମର୍ଥକଙ୍କ ସହ ଅନଶନରେ ବସିଛନ୍ତି ସୂଚନା ଅଧିକାରୀ କର୍ମୀ ଆଶିଷ ପଣ୍ଡା। ଆଶିଷଙ୍କ ଅନଶନକୁ ସମର୍ଥ କରି ବହୁ ଗଣମାଧ୍ୟମ ପ୍ରତିନିଧି ଓ ବୁଦ୍ଧିଜୀବୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ। ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତି, ସଂଗଠନ ସମ୍ପାଦକ ଉମାକାନ୍ତ ଜେନା, ସୀତାନାଥ ସିଂ ପ୍ରମୁଖ ଆଲୋଚନା କରିବା ପରେ ଏହି ଘଟଣାକୁ ଆଗକୁ ନ ବଢ଼ାଇ ତହସିଲ ପକ୍ଷରୁ ଅନଶନକାରୀଙ୍କୁ ସମସ୍ତ ତଥ୍ୟ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। କଟକରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।